ସୂର୍ଯ୍ୟର ଅଧ୍ୟୟନ ପାଇଁ ଯେଉଁ ମହାକାଶ ଯାନଟି ଯାଉଛି ତା ନାଁ ହେଉଛି ଆଦିତ୍ୟ L1। ଆଦିତ୍ୟ L1ର ଲକ୍ଷ୍ୟ ହେଲା ଯେ ପୃଥିବୀ ଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବ। ଯେଉଁ ତା ନାଁଟା L1 ଦେବାର କାରଣ ହେଲା, ଆମର ମହାକାଶରେ ଏଭଳି 5ଟି ବିନ୍ଦୁ ଅଛି ଯେଉଁଠିକି ପୃଥିବୀ ଆଉ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି କ୍ୟାନସଲ୍ ହୋଇଯାଇଥାଏ, ମାନେ ପରସ୍ପର ସମାନ ହୋଇଯାଇଥାଏ। ତେଣୁ ସେଠି ଯେଉଁ ବସ୍ତୁଟି ରଖିଲେ ବା ମହାକାଶଯାନଟି ରଖିଲେ ସିଏ ନା ପୃଥିବୀ ଆଡ଼କୁ ଯିବ ନା ସୂର୍ଯ୍ୟ ଆଡ଼କୁ ଆସିବ। ତ ସେଥିପାଇଁକା ସେ ବିନ୍ଦୁର ନାଁକୁ L1, L2, L3 ଏଭଳି ଦିଆଯାଇଛି। ତେଣୁ ପ୍ରଥମ ବିନ୍ଦୁରେ ଆମେ ରଖୁଛେ ଯେଉଁଟାକି ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ। ଆଉ ଆଦିତ୍ୟ ରଖିବାର ନାମକରଣର କାରଣ ହେଲା ଆଦିତ୍ୟ ସୂର୍ଯ୍ୟଙ୍କୁ ମଧ୍ୟ ବୁଝାଏ। ସେଠି ଯେଉଁ ଯାଉଛି L1 ମିଶନଟି, ତା ଦେହରେ ଆମର 7ଟି ବୈଜ୍ଞାନିକ ଯନ୍ତ୍ରପାତି ରହିଛି ଯେଉଁ 7 ପ୍ରକାର ପରୀକ୍ଷା କରିବ। ତା ଭିତରୁ 4ଟି ହେଉଛି ଦୂର ସମ୍ବେଦୀ, ମାନେ ରିମୋଟ୍ ସେନ୍ସିଂ। ସେଇଠି ରହିକି ସୂର୍ଯ୍ୟର ଯେଉଁ ସବୁ ସ୍ତର ରହିଛି, ଫଟୋସ୍ଫିୟର, କ୍ରୋମୋସ୍ଫିୟର, ତା ବିଷୟରେ ଅଧ୍ୟୟନ କରିବ। ସୂର୍ଯ୍ୟର ଯେଉଁ ବୈଦ୍ୟୁତିକ ବା ଚୁମ୍ବକୀୟ ଝଡ଼ ସୃଷ୍ଟି ହେଉଛି ତା ବିଷୟରେ ଅଧ୍ୟୟନ କରିବ। ସେଠି ଉତ୍ତାପ ପରିବର୍ତ୍ତନ କାହିଁକି ହେଉଛି ତା ବିଷୟରେ ମଧ୍ୟ ଅଧ୍ୟୟନ କରିବ। ଆଉ 3ଟି ଯନ୍ତ୍ର ରହିଛି ସେହି ସ୍ଥାନରେ ରହି L1 ପଏଣ୍ଟକୁ ଆସୁଥିବା କଣିକାର ପରିମାଣ, କି ପ୍ରକାର କଣିକା ଆସୁଛି, ଅଲ୍ଟ୍ରାଭାୟୋଲେଟ୍ ରେଜ୍, ଏହିସବୁ ବିଷୟରେ ଅଧ୍ୟୟନ କରିକି ପୃଥିବୀକୁ ତଥ୍ୟ ଦେବ। ତ ସୂର୍ଯ୍ୟ ବିଷୟରେ ଆମର ଜାଣିବାର ବର୍ତ୍ତମାନ ବହୁତ ଜରୁରୀ ହୋଇପଡ଼ିଛି, ଏଇଥିପାଇଁକା ଯେ ସୂର୍ଯ୍ୟରେ ବେଳେବେଳେ ଝଡ଼ ଉଠେ ଆଉ ସେ ଝଡ଼ରୁ କିଛି କଣିକା ବାହାରି ସମୟ ସମୟରେ ପୃଥିବୀ ଆଡ଼କୁ ଆସିଯାଆନ୍ତି। ଆଉ ସେ କଣିକା ଆସିବା ଫଳରେ ଆମର ଯୋଗାଯୋଗ କ୍ଷେତ୍ରରେ ଟିକେ ବିଭ୍ରାଟ ହୋଇଥାଏ, ବିଦ୍ୟୁତ ସରବରାହରେ ବିଭ୍ରାଟ ହୋଇଥାଏ। ତେଣୁ ସେଗୁଡ଼ିକ ଯଦି ଆମେ ଆଗରୁ ଜାଣିପାରିବା ସେଥିପାଇଁ ଆମେ ସାବଧାନ ହୋଇପାରିବା ଏବଂ ପ୍ରିକସନ୍ ମଧ୍ୟ ନେଇପାରିବା। ଦେଖନ୍ତୁ ଏଇ ମିଶନର ଆମର ପ୍ରଥମେ ହେଉଛି ଲଞ୍ଚିଂଟା ହେଉଛି ସବୁଠୁ କ୍ରୁସିଆଲ ରହିବ, ଯେଉଁଟାକି ସେପ୍ଟେମ୍ବର 2 ତାରିଖ 11:50 ହେବାକୁ ଯାଉଛି। ଯଦି ସବୁ ଠିକ୍ଠାକ୍ ହୁଏ ସେହି ଅନୁସାରେ ହେବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲାଣି, ଅବଗଣନା ମଧ୍ୟ ଆରମ୍ଭ ହୋଇଗଲାଣି। ଲଞ୍ଚିଂଟା ହେଉଛି ସେଇ 15-16 ମିନିଟ୍ ହେଉଛି, ରକେଟ୍ଟା ଠିକ୍ କାମ କଲେ ତାକୁ ଯାଇ ଗୋଟିଏ ଛୋଟ କକ୍ଷପଥରେ ପୃଥିବୀ ବାହାରେ ରଖିଦିଆଯିବ। ଆଉ ତାପରେ ଧୀରେ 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 କକ୍ଷପଥ ବଡ଼ କରାଯାଇକି ଶେଷରେ ସୂର୍ଯ୍ୟ ଆଡ଼କୁ ସୂର୍ଯ୍ୟ ଦିଗରେ ଯିବ, ତାପରେ ଯାଇ L1 ପଏଣ୍ଟରେ ପହଞ୍ଚିବ। ସେଠି ପହଞ୍ଚିବାକୁ ତାକୁ ପାଖାପାଖି 4 ମାସ ସମୟ ଲାଗିବ। ତେଣୁ ପ୍ରଥମ ପର୍ଯ୍ୟାୟରେ ରକେଟ୍ ଲଞ୍ଚିଂଟା ହେଉଛି ସବୁଠୁ ବଡ଼, ଆଉ ଶେଷ ପର୍ଯ୍ୟାୟରେ ଯେତେବେଳେ ଯାଇ L1 ପଏଣ୍ଟରେ ପହଞ୍ଚିବାଟା ହେଉଛି ଟିକିଏ କଷ୍ଟକର, ନହେଲେ ବାକି ସବୁଗୁଡ଼ିକ ବହୁତ ସହଜ ଏବଂ ଯେଉଁଟାକି ଆଗରୁ ମଧ୍ୟ ଆମେ ବହୁତ ଥର କରିସାରିଛେ ଆଉ ସଫଳତା ହାସଲ କରିଛେ।